ବସିଲୁ। ସକାଳୁ ଉଠି ଦେଖିଲୁ ବର୍ଷାଟି ଛାଡ଼ିନି। ଆମେ ଆଉଥିଲୁ ଶୋଇପଡ଼ିଲୁ। ମୁଁ ସକାଳୁ ଉଠି ଖଟି ବିସ୍କୁଟ ଖାଇଦେଲି। ମାମୁଁ ଉଠି ଦାନ୍ତ ଘଷି ଭାରି ପାରିଲା ଘରକୁ ଯିବା ପାଇଁ। ବର୍ଷା ଟିକେ ଛାଡ଼ି ଦେଇଥିଲେ। ସମସ୍ତଙ୍କୁ ନମ କରି ଭାରି ପାରିଲେ ଘରକୁ ଯିବା ପାଇଁ। ଦେଖୁନାହାନ୍ତି ମୋ ମାମୁଁ ମତେ କେମିତି ଗାଲ କରିଛି। ମୋର ବହୁତ ମନ ଦୁଃଖ। ଦେଖୁନାହାନ୍ତି ମୋ ହରିମାମୁଁ କେମିତି ଟାଇଲ ମାରିଲେ। କାନ୍ଦେ ହରି ମତେ ଚିଡ଼ଉଛି। ମୋ ମାମୁଁ ଘରେ ବାହାରିଲା ଯିବା ପାଇଁ। ମୁଁ ବହୁତ କାନ୍ଦୁଥିଲି। ମୋ ମାମୁଁ ମତେ ନେଲାନି। ମତେ ଦେଇକି ଦେଖନ୍ତୁ ମୁଁ କେମିତି କାନ୍ଦୁଛି। ମାମୁଁ ଘରିକା ପଳେଇଲେ। ଆଉ ଆସିବେ ଗାଁରୁ ବୁଲିକି ମୋ ପାଇଁ ଚକଲେଟ୍ ଆଣିବାକୁ ଯିବେ। ମୋ ମାମୁଁ ଗଲା ପରେ ମୁଁ ବହୁତ କାନ୍ଦିଲି। ବାକରେ